ଏଇ ନଭେମ୍ବରରେ ତୁ ଯୋଡ଼ାଏ ପ୍ରଜାପତିର ଗପ ହେଇ ଫେରିଲା ପରେ ମୁଁ ଆଉ କହିପାରେ ନା ଆଇ ଲଭ୍ ୟୁ। ଖରାବେଳ ଖାଇବା ଖାଇଛୁ କି ନାହିଁ? ଆଉ ସବୁ ଭଲ ତ? ନେଇତି ଲେଖିଲା ପରି ଆଉ ଲେଖିପାରେନି ତୋ ମେସେଜ ବକ୍ସରେ। ତୁ ମତେ ଭାବୁଛୁ କି ନାହିଁ ଏ କଥା ଜାଣିବାକୁ ମୁଁ ଦେଇପାରେ ନା ଏଇ କେତେଟା ମିସ୍ଡ କଲ୍। ସଞ୍ଜ ଗଡ଼ିଲେ ମୋ ଆଖି ଦୁଇଟା ପରି ତୋ ଆଖି ଛଳ ଛଳ ହୁଏନା କାହିଁକି? ଏବେ ଯାଏ ପଚାରିନି ତ ଗଲା ଦୀପାବଳି ଆଗରୁ ଏତେ ଥର ମତେ ଜାଳି ଦେଲା ପରେ ତୁ ଦୀପ ଜାଳିଛୁ କି ନାହିଁ ଏଥର? ଏଇ ତ ଏବେ ଡଙ୍ଗା ଭସା ଗଲା, ପଚାରି ତ ପାରିନି ଜମା। ମୁଁ ଲେଖିଥିବା ସ୍ମୃତି ସବୁକୁ ତୁ ଡଙ୍ଗା କରି ଭସେଇଛୁ ନା ନାହିଁ? ଛାଡ଼ ସେସବୁ। ବାଲିଯାତ୍ରା କଥା ତ ଅଧାରେ ରହିଗଲା। ଏଥର ମେଳା ବୁଲି ଗଲା ବେଳେ ତୋ ହାତ ମୋ କାନ୍ଧକୁ ଖୋଜିଛି ନା ନାହିଁ? ତୋ ହାତ ମୋ କାନ୍ଧକୁ ଖୋଜିଛି ନା ନାହିଁ?